ଆମର ତ ଜଳଖିଆ ଆମେ କିଛି କରିକି ଆସିଥିଲୁ, 6ଟାରେ ବାହାରି ଆସିଲୁ। ଦେଖନ୍ତୁ ଏଇଠି ଆମର ଖାଉଛନ୍ତି ସବୁ ଜଳଖିଆ, ସବୁ ଟିଫିନ୍ ଟିକେ ଟିକେ କରୁଛନ୍ତି। ଦେଖିବା ଟିକେ ସମସ୍ତେ ବସିଯାଇଛନ୍ତି। ସାନୁ ବାବା ଆମର ଆଗେ ବସିଯାଇଛନ୍ତି। ଏପଟେ ଦେଖନ୍ତୁ ଆମର ଏଇଟା ଟିଫିନ୍ କରିଦେବା, ଟିକେ କ'ଣ ଖାଉଛନ୍ତି ସବୁ ଦେଖନ୍ତୁ। ସେଠି ବସ, ଖାଉନ। ବୋଉ ହେରିକା ମନା କରୁଛନ୍ତି ଖାଇବା ପାଇଁ, ସେ ଦୁଇ ଜଣ ଖାଇବେନି, ସେ ଖାଇବେନି। ସେ କ'ଣ କହୁଛନ୍ତି ପାଣି, ସେ ବୋଉ ହେରିକା ଖାଇବେନି। ତମେ ସେ ଛୁଆ କେତିକି ଖାଇବେ ଦେଇଦିଅ ତାଙ୍କୁ। ଆଉ ଆମର ତ ଦେଖିଲେ ଆମର ପୁରୀ ଆସିଲେ ମସ୍ତ ଆମର ପଇଡ଼ ପିଇବା ହେଇ ଆମର ପିପିଲିରେ ପଇଡ଼ ପିଇବୁ। ଆମର ଦେଖନ୍ତୁ ପଇଡ଼ ହଣା ଚାଲିଛି, ଆଉ ପିଉଛନ୍ତି ଆମର ଦେଖନ୍ତୁ। ଏଇଟା ହେଲା ଆମର ପିପିଲି ପୁରୀ ଆସିଲେ ମୁଁ ନିହାତି ଏଇଠି ଟିକେ ପଇଡ଼ ପିଏ, ଯାହା ହେଲେ ଯାହା କରେ ଖାଏ ନ ଖାଏ, କିନ୍ତୁ ପଇଡ଼ଟା ମୁଁ ନିଶ୍ଚୟ ପିଏ। ଆଉ ଆମର ପଇଡ଼ ପିଆ ଆରମ୍ଭ ହୋଇଗଲା, ଟିକେ ପଇଡ଼ ପିଇବା। ଆଉ ଅଳ୍ପ ବାଟ ରହିଲା ଆମର ବଡ଼ଦାଣ୍ଡ ଉପରେ ତ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ ପୁରା ବଡ଼ଦାଣ୍ଡ ଉପରେ ପୁରା ଏପଟେ ଗହଳିରେ ନରେନ୍ଦ୍ର ପୋଖରୀ ଉପରେ ଉପର ପଟେ ଆମେ ଯାଉଛୁ। ବଡ଼ଦାଣ୍ଡ ପୁରା ପହଞ୍ଚିଗଲୁ, ଠାକୁରଙ୍କର ଧୈର୍ଯ୍ୟ ବି ଆମେ ଦେଖିଦେଇଛୁ। ଆମକୁ ବୁଲି ବୁଲିକି ଆସିବାକୁ ପଡ଼ିଲା, ଆମର ବ୍ରହ୍ମଗିରି ପଟେ ଆମକୁ ବୁଲିକି ଆସିବାକୁ ପଡ଼ିଲା। ଏପଟେ ଛାଡ଼ୁନାହାନ୍ତି, ବାଟ ମଙ୍ଗଳା କତୁରୁ ପୁରା ଛାଡ଼ୁନାହାନ୍ତି। ଆମେ ସେପଟେ ବୁଲିକି ଆସିଲୁ, ବ୍ରହ୍ମଗିରି ପଟେ ବୁଲିକି ଟିକେ ଆସିଲୁ। ଲେଟ୍ ହୋଇଥିଲା ଆମର, ଆସିକି ଏଠି ନରେନ୍ଦ୍ର ପୋଖରୀ ଟିକେ ବାହାରିଲୁ। ପୁରା ବଡ଼ଦାଣ୍ଡ ଉପରେ ଆମର ଏପଟେ ସାଇଡ଼୍ ଯାଉଛୁ ଆମେ, ନରେନ୍ଦ୍ର ପୋଖରୀ ସାଇଡ଼୍ ସାଇଡ଼୍ ବଡ଼ଦାଣ୍ଡ ପୁରା ଆମର ହୋଇଗଲା। ବଡ଼ଦାଣ୍ଡ ଦେଖିବା ଦର୍ଶନ କରିବା। ଦେଖନ୍ତୁ ବଡ଼ଦାଣ୍ଡ ପୁରା କେତେ ଗହଳି, କାଲି ଠାକୁର ଆମର ଦୁର୍ଘଟଣା ନହଳି କେତେ ଗହଳି ଅଛି। ମନ୍ଦିର ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା, ଆଉ ଆମର ଟିକେ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବା। ଛୁଆ ଯାଉଛନ୍ତି, ସକାଳୁ ଆସିଲେଣି, ଏପର୍ଯ୍ୟନ୍ତ ସମୁଦ୍ର କୂଳକୁ ଯାଇନାହାନ୍ତି। ସବୁଠାରୁ ଆମର ଖୁସି ମାଆ ଏବେ ଶୋଇପଡ଼ିଥିଲେ, ଏଇନା ଉଠିଛନ୍ତି। ଉଠିକି ଖାଲି ସମୁଦ୍ର କୂଳକୁ ଯିବ ବୋଲି କହୁଛି, ଯିବ ଏଠି ଯାଇ ଟିକେ ବସିବ, ଆସିବେ ଆରାମସେ। ଆଉ ସାନୁ କୁଆଡ଼େ ହେଲା, ସାନୁ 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 କାଇଁ ସାନୁ ତାର ଆଗରୁ ପଳେଇଲାନି ତଳକୁ। ଆଉ ଯିବା ଟିକେ ଆମର ଟିକେ ଠାକୁର ଦର୍ଶନ କରିବା, ଆଉ ସମୁଦ୍ର କୂଳ ଟିକେ ଲହଡ଼ି ଭାଙ୍ଗିବେ ସବୁ ଆମେ ଦେଖିବା। ଆମେ ତ ଏବେ ଆଉ ଭାଙ୍ଗିବୁନି, 5ଟା ହେଲା, ଟିକେ ଦର୍ଶନ କରିକି ଠାକୁରଙ୍କ ଦର୍ଶନ ଟିକେ ଆଳପ ମୁଣ୍ଡ କରି ଆମେ କରିବା, ଆସିବା। ତାପରେ ଟିକେ ସମୁଦ୍ର କୂଳରେ ଟିକେ ସବୁ ବିଜିରେ ବସିକି ଆସିବା। ଆମର ଏଠି ସବୁ ସମୁଦ୍ର କୂଳରେ ଏଠି ବସିବୁ ବୋଲି ସବୁ ପାଲ ପକ୍ଷୀ ସାରିଲୁଣୁ, ଦେଖିବା ବସିବା କ'ଣ ଏଠି ଦେଖିବା ଟିକେ ସମୁଦ୍ରରେ କେମିତି କ'ଣ ଲହଡ଼ି ଆସୁଛି ସବୁ ଦେଖୁଛନ୍ତି, କେତେ ଲୋକ ହେଇଛନ୍ତି ଆପଣମାନେ ବି ଦେଖିପାରିଥିବେ। ଦେଖନ୍ତୁ ରାଜାକୁ କେତେ ରାଜାକୁ ଦେଖ, ସାନୁ ଦେଖ, ସାନୁ ଆମର ଫଟୋ ଉଠେଇଲାଣି। ସେପଟେ ଆମର ଖୁସି ଆମର ସବୁ ଫ୍ୟାମିଲି ଏଠି ଆସିକି ପଳେଇ ଆସୁଛୁ ସମୁଦ୍ର କୂଳ, ଏଠି ବସିକି ଟିକେ ସମୁଦ୍ର କୂଳ ଟିକେ
ଥଣ୍ଡା ପବନ ଖାଇବୁ ଦେଖିବା ଟିକେ। ଆଉ ଏଇଟା ଟିକେ ଗଡ଼ନ ଦିଆ ହେଇଛି ଚାଲ ଉପରକୁ ପଳେଇବା।